ୟୁଥ୍ ମାନେ ହେଉଛନ୍ତି ଫ୍ୟୁଚର୍ର ଲିଡ଼ର୍ସ। ସୋ ୟୁଥ୍ ଆସେମ୍ବ୍ଲି ମାନେ ଆସେମ୍ବ୍ଲିରେ ଯୋଗଦାନ ଯେଉଁମାନେ କହନ୍ତି ଜେଡ୍ ଜେନ୍ ମାନେ ବୟସ 18ରୁ ଯେଉଁମାନେ 32 ବର୍ଷର ଯୁବକ ଯୁବତୀ ଅଛନ୍ତି, ଦେଶ କେମିତି ଆଗକୁ ଯିବ, ପଲିସି ଆଡ଼ଭୋକେସି ଆଉ ଯେଉଁ ଯେଉଁ ଡିପାର୍ଟମେଣ୍ଟ, ଆପଣ ଯଦି ଓଡ଼ିଶା କଥା କୁହାଯାଏ, ଆଜିକା ଦିନରେ ଆମର 42 ଡିପାର୍ଟମେଣ୍ଟ ଓଡ଼ିଶା ସରକାର ଆମର ବିଭିନ୍ନ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛନ୍ତି। ଆମର ବିଧାନସଭା ହେଲା କି ପାର୍ଲିଆମେଣ୍ଟ ହେଲା, ସେଥିରେ କିଭଳି କାର୍ଯ୍ୟକାରୀ ହୁଏ, କିଭଳି ଗୋଟେ ବିଲ୍ଟିଏ ଆମର ଅଣାଯାଏ, ଆଗତ କରାଯାଏ, ଜିରୋ ଆୱାରରେ କ'ଣ କରାଯାଏ, ସ୍ପିକରଙ୍କର ରୋଲ୍ କ'ଣ, ପ୍ରତ୍ୟେକ ବିଧାୟକମାନଙ୍କର ରୋଲ୍ କ'ଣ, ତ ଏଇଟା ଗୋଟେ ମକ୍ ତାଙ୍କୁ ଗୋଟେ ରେପ୍ଲିକା ଆମର ଯେମିତି ହେଉଛି ବିଧାନସଭାରେ ସେଇଭଳିଆ ଗୋଟେ କରାଯିବ।